ତଦନ୍ତ କଲାବେଳେ ଜଣାପଡ଼ିଲା କି ଗୋଟେ ଏକ୍ୟୁଜ୍ ଦୁଇ ଜଣ ଅଛନ୍। କୁକୁର କଲା ପର୍ଦ୍ଦାଫାସ, ସବୁ ଖୋଲି କହିଦେଲେ ପୋଲିସ। କୁନି ପୁଅ ସୋମନାଥକୁ ସଂକ୍ରାନ୍ତିରେ ବଳି ନୁହେଁ, ବରଂ ଏମିତି କରାଯାଇଥିଲା ହତ୍ୟା। ପ୍ରମାଣ ଲୁଚାଇବାକୁ ଯାଇ ପାହାଡ଼ ଉପରେ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ ବାପା ଓ ପୁଅ, ଯାହାକୁ ନେଇ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ସଂକ୍ରାନ୍ତି ଥିବାରୁ କୁନି ପୁଅକୁ କେହି ପାହାଡ଼ ଉପରେ ବଳି ଦେଇଥିବା କୁହାଯାଉଥିବା ବେଳେ ସନ୍ଧାନୀ କୁକୁର ଖୋଲି ଦେଲା ସବୁ ଗୁମର। ଶୁଙ୍ଗି ଶୁଙ୍ଗି ଅସଲି ଅପରାଧୀଙ୍କୁ ଧରି ପକାଇଛି ସନ୍ଧାନୀ କୁକୁର। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି କୁନି ପୁଅ ସୋମନାଥର କଥା, ଯାହାର ମୃତଦେହ ପାହାଡ଼ ଉପରୁ ମିଳିଥିବା ବେଳେ ତାକୁ ସଂକ୍ରାନ୍ତିରେ ବଳି ପକାଇ ଦିଆଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଯେଉଁ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ହେଲେ ସେ କୁନି ପୁଅ ସୋମନାଥର ମୃତ୍ୟୁ ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି, ଆଉ ପର୍ଦ୍ଦାଫାସ ହୋଇଛି ତାଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଝଳି ଆଲିଟି ଗାଁ ନିକଟରେ ଏକ ପାହାଡ ଉପରେ ନାବାଳକକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 17 ତାରିଖ ଦିନ ଜଲପାଙ୍କଲ ଗାଁର ତପନ ବେମାରଙ୍କ ପୁଅ ସୋମନାଥ ବେମାର ଘରୁ ବାହାରି ଘରକୁ ଆଉ ଫେରି ନଥିଲା। ପରେ ପରିବାର ଲୋକେ ସୋମନାଥଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇ ନଥିବାରୁ ସୋମନାଥ ନିଖୋଜ ଥିବା ଲାଠୋର ଥାନାରେ ଗତ 17 ତାରିଖ ସନ୍ଧ୍ୟାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁ କରୁ ଝରିଆଲିଟି ଗାଁ ନିକଟରେ ଥିବା ଏକ ପାହାଡ଼ ଉପରୁ ସୋମନାଥଙ୍କର ମୃତଦେହକୁ ପାଇଥିଲା ପୋଲିସ। ପରେ ଘଟଣାକୁ ନେଇ ବଢି ଯାଇଥିଲା ରହସ୍ୟ। ସୋମନାଥଙ୍କ ମୃତ୍ୟୁ ଘଟଣାକୁ ନେଇ ଧୀରେ ଧୀରେ ସସ୍ପେନ୍ସ ବଢୁଥିବା ବେଳେ ଏହାକୁ ନେଇ ଜୋରସୋରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘଟଣାସ୍ଥଳକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଏକ ଅନୁସନ୍ଧାନୀ କୁକୁରକୁ ଧରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପାଟନାଗଡ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରି ମଧ୍ୟ ତଦନ୍ତ କରିଥିଲେ। ଆଉ ତଦନ୍ତ କରୁ କରୁ ସାମ୍ନାକୁ ଆସିଥିଲା ଏଭଳି କିଛି ତଥ୍ୟ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବରଂ ନାବାଳକ ସୋମନାଥକୁ ହତ୍ୟା କରିଥିବା ବାପ ପୁଅଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାସ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଜଳପାଙ୍କଲ ଗାଁର ଡୋଳାମଣି ରଣା ଓ ପୁଅ ମୁକେଶ ରଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅ କୁନି ପୁଅକୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟନାଗଡ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ଯୋଉଦିନ ସେ ଇନ୍ସିଡେଣ୍ଟ ହେଲା ସେଦିନ ତାଙ୍କର ବାପା ନଥିଲେ, ଡିସିଜ୍ର ଫାଦର ଓ ଏଲ୍ଡର ବ୍ରଦର ଘରେ ନଥିଲେ, ଆଉ ସେ ଅପରଚୁନିଟି ପାଇକିରି ତାଙ୍କୁ ଝଲିଆ ଡୁଙ୍ଗରି ନା ଝଲିଆ ଡୁଙ୍ଗରି ଝଲିଆ ଲିଟି ଜଙ୍ଗଲକୁ ନେଇକିରି ଡୋଳାମଣି ରଣା ଆଉ ମୁକେଶ ରଣା ତାଙ୍କୁ ନେଇକିରି ସେନ ପଥର ଆଉ ବାଡ଼ି ସାହାଯ୍ୟରେ ମାରିଛନ୍। ଆଉ ସେନ ଗୋଟେ ଗାତ ଖୋଳବାର ଲାଗି ଟ୍ରାଏ କରୁଥିଲେ, ବଟ୍ ସେମାନେ ଲୋକମାନେ ଦେଖିଛନ୍ ତାର ଆଗଦିନ ସେମାନେ କଭର୍ ଅପ୍ କରି ଫେରିଲା ଟାଇମ୍ରେ ଲୋକମାନେ ଦେଖିଛନ୍ କି ସେମାନେ ସେଠୁ ଫେରୁଥିଲେ। ଆଉ ସେ ଆମର ସମ୍ମୁଖରେ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି କି ସେ ସେନ୍ତା କରୁଥିଲେ, ଆଉ ତାର ସେ ସ୍ପେଡ୍ ଆଉ ବ୍ଲଡ୍ ୱେରିଂ ଆପ୍ରଲ୍ଟା ଯେନ୍ ସାର୍ଟସ୍ଟା ସେ ରିକଭରି ଦେଇଛ। ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ ଦୁଇଜଣ, ଡୋଳାମଣି ରଣା ଆଉ ମୁକେଶ ରଣା, ଆଉ ଆଜି ସେମାନେ କୋର୍ଟ ପଠାଇଛନ୍ତି। ଖପ୍ରାଖୋଲ ଓ ପାଟନାଗଡ଼ରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।